ମା ଆସୁଛନ୍ତି, ସଜେଇ ହୋଇଛି ଧରା, ପୁରଠୁ ପଲ୍ଲୀ, ଚାରିଆଡ଼େ ଉତ୍ସାହ। ମାଙ୍କ ସ୍ୱାଗତ ପାଇଁ ଘରେ ଘରେ ପୂଜାର୍ଚ୍ଚନା। ଏବେ କରୋନା ପାଇଁ ପାର୍ବଣର ମାହୋଲ କିଛିଟା ଫିକା ପଡ଼ିଛି ସତ, କିନ୍ତୁ କମିନି ଉତ୍ସାହ। ମାଙ୍କ ପୂଜାକୁ ବେଶ ଧୁମ୍ଧାମ୍ରେ ପାଳନ କରିଛନ୍ତି କିନ୍ନର। ନବରାତ୍ରିର ପ୍ରଥମ ଦିନରେ କିନ୍ନରମାନେ ନିଷ୍ଠାର ସହ ବିନ୍ଦୁସାଗରରୁ କଳସରେ ପାଣି ଆଣି ପଳାଶପଲ୍ଲୀସ୍ଥିତ କିନ୍ନର ମୀରା ପରିଡ଼ାଙ୍କ ଗୃହରେ ଘଟ ସ୍ଥାପନା କରିଛନ୍ତି। କଳସ ସ୍ଥାପନାରୁ ଆରମ୍ଭ ହୋଇଛି ମାଙ୍କର ପୂଜାର୍ଚ୍ଚନା। ମୋତେ ନିଜକୁ ଗର୍ବ ଲାଗୁଛି କି ଏଇଟା ମଧ୍ୟ ମୋର ସୌଭାଗ୍ୟ ବୋଲି ମୁଁ କହିବି। 10 ବର୍ଷ ହେଲା ମୁଁ ମାଆଙ୍କର ପୂଜା କରିଆସୁଛି, ଆଉ ସମଗ୍ର ରାଜ୍ୟରେ ଏଇଟା ହେଉଛି ନବଦୁର୍ଗାଙ୍କର କୋଠି ହିସାବରେ ଆମେମାନେ ସେ ସୌଭାଗ୍ୟ ପାଇଛୁ, ପୂଜା କରିଆସିଛୁ। ସବୁଠି ଦଶହରା ମାଆ ମୃଣ୍ମୟୀ ପ୍ରତିମା ଦୁର୍ଗାଙ୍କର ପୂଜା ହୁଏ। ନବରାତ୍ର ପୂଜା ଯେଉଁ ଜାଗାରେ ବି ହୁଏ ସବୁ ଘରେ ମାନଙ୍କରେ ହୁଏ, କୋଠି ହିସାବରେ କୋଠି ନାହିଁ। ଆଉ ଇଷ୍ଟର୍ଣ୍ଣ ଜୋନ୍ର ପୁରା କିନ୍ନର ସମ୍ପ୍ରଦାୟର ଏଇଟା ପ୍ରଥମ ନବରାତ୍ର କୋଠି ହିସାବରେ ପୂଜା ପାଏ। ଆମେମାନେ ଅମାବାସ୍ୟା ବାସୀ ଦିନ ଠାରୁ ବିନ୍ଦୁସାଗରରୁ କଳସ ଯାତ୍ରା ଏକ ବିରାଟ ମାନେ ଆଡ଼ମ୍ବରପୂର୍ଣ୍ଣ କଳସ ଯାତ୍ରା ହୁଏ, ଯେଉଁଥିରେ କି ମୋର ଦେନ୍ 200-300 ଲୋକ ପ୍ରତ୍ୟେକ ବର୍ଷ ଯୋଗଦାନ ଦିଅନ୍ତି। ତାପରେ ଏଠିକି ଆସି ଆମେମାନେ ଯେଉଁ ହିସାବରେ ଯେଉଁ ବିଧିବିଧ ହିସାବରେ ଯେମିତି ପୂଜା ହେବା କଥା, ମିଲ ଅନୁକୂଳଠୁ ଧରି ସବୁ ପ୍ରତ୍ୟେକଟି ପୂଜା ପଦ୍ଧତି ହିସାବରେ ହୁଏ। ଆମେମାନେ ଚେଷ୍ଟା କରୁ କି ବିଧି ହିସାବରେ କେମିତି ଆମେମାନେ କରିବୁ। କରୋନା କଟକଣା ମଧ୍ୟରେ ନବରାତ୍ରି ପୂଜାର୍ଚ୍ଚନା ଶ୍ରଦ୍ଧା ଓ ଭକ୍ତିର ସହ ଚାଲିଛି ମାଙ୍କ ପୂଜାର୍ଚ୍ଚନା। କଳସ ଶୋଭାଯାତ୍ରାଠାରୁ ଆରମ୍ଭ କରି 9 ଦିନ ପର୍ଯ୍ୟନ୍ତ ସକାଳ ପୂଜା ଏବଂ ସନ୍ଧ୍ୟା ଆଳତି କରାଯାଉଛି। ନବରାତ୍ରିରେ ମା ବିଭିନ୍ନ ବେଶରେ ଦର୍ଶନ ଦେଇଥାନ୍ତି। ଏହାର ଅନୁଭୂତି ବହୁତ ହି ନିଆରା, ଯେମିତିକି ମୁଁ ନବରାତ୍ରି ଆଗରୁ ସବୁବେଳେ କରୁଥିଲି, ବଟ୍ କିଛି 5 ବର୍ଷ ହେଲାଣି ମୁଁ ମାଆଙ୍କ ପାଖକୁ ଆସୁଛି। ମୋତେ ଲାଗେ ଯେ ମଣ୍ଡପରେ ଯେଉଁ ଚାକଚକ ସଜାସଜ୍ୟ ହୁଏ, ସେଥିରେ ଯେ ମାଆଙ୍କର ଆବିର୍ଭାବ ହୁଏ, ମୁଁ ସେଇଟା ଫିଲ୍ କରିପାରେନି। କେଉଁଠି ନୀତି ହିସାବରେ ପୂଜା ହେଉଛି ଆଣ୍ଡ ଯେଉଁଠି ଗୋଟେ ଆଧ୍ୟାତ୍ମିକ ପରିବେଶ ଅଛି, ସେଇଠି ହିଁ ଆମେ ମାଆଙ୍କର ଆବିର୍ଭାବଟାକୁ ଫିଲ୍ କରିପାରୁ ଆଣ୍ଡ ଯେଉଁଟାକି ମୁଁ ମୀରା ମାଆଙ୍କର ଏଇ ପୂଜାରେ ଫିଲ୍ କରିପାରେ, ଯେଉଁଥିପାଇଁ ମୁଁ ସବୁବେଳେ ଚେଷ୍ଟା କରେ ଯେ ଏଠି ଆସିକି ଯୋଗ ଦେବା ପାଇଁ। ଏହି ଶୋଭାଯାତ୍ରାରେ କେବଳ କିନ୍ନର ନୁହେଁ, ସାଧାରଣ ଲୋକେ ଓ ସେଲିବ୍ରିଟି ସାମିଲ ହୋଇଛନ୍ତି। ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।